ମୁଁ ଭୋର ସକାଳୁ ବାହାରି ପଡିଲି ହୋଲି କିଣିବାକୁ। ହୋଲି କିଣୁ କିଣୁ ମତେ ପସନ୍ଦ ଆସିଲା ଗୋଟେ ମାସ୍କ। ଆଜି ମାସ୍କ ପିନ୍ଧିକି ମୁଁ ହୋଲି ଖେଳିବି। ଆଉ ତ ନାଗିବନି ମୋ ଗାଲରେ ରଙ୍ଗ କି ମୋ ଆଖିରେ ବି ନାଗିବନି ରଙ୍ଗ। ଏଥର ଗୋଡେଇ ଗୋଡେଇ ସମସ୍ତଙ୍କୁ ରଙ୍ଗ ନଗେଇବି। ମୁଁ କାହାକୁ ରଙ୍ଗ ନଗେଇବି କଣ, ମତେ କିଏ ତ ସକାଳୁ ଆଖି ଗୋଳେଇ ଦେଲାଣି। ମୋର ତ ଭାଗ୍ୟ ଖରାପ କୋଦଳା ଆସିକି। କିନ୍ତୁ ଗାଁରେ କାହାକୁ ଛାଡିବିନି, ସମସ୍ତଙ୍କୁ ଗୋଡେଇ ଗୋଡେଇ ହୋଲି ନଗେଇବି। ହୋଲି ପଛେ ନଗେଇବା, ଆଗେ ଟିକେ ଡ୍ୟାନ୍ସ କରିଦବା, ତାପରେ ସମସ୍ତଙ୍କୁ ଗୋଡେଇ ଗୋଡେଇ ହୋଲି ନଗେଇବି। ୟାକୁ ତ ମୁଁ ଫାଷ୍ଟ ହୋଲି ନଗେଇବି। ହେ ତେରିକା, ଆକୁ ଫଗୁ ନଗେଇକି ମୋର ସବୁ ଫଗୁ ନସି ହେଇଗଲା। ଏଇପଟେ ଆମର ବବୁଲୁ ପୁରା ତାଡକା ଆସିଲା ଭଳିଆ ଦେଖାଉଛି ମାସ୍କ ଟା ପିନ୍ଧିଲେ। ରହରେ ପୁଅ କୁଆଡେ ଯିବ, ଆଜି ତୋ ମୁହଁରେ ପୁରା ଫଗୁ ଗୋଳିଦେବି। କେମିତି ଲାଗିଲା ସାନୁ? ଆଉ ଥରେ ଟିକେ ଡ୍ୟାନ୍ସ ଟା ମାରିଦବା। ଆଉ ଥରେ ଆମେ ଟିକେ ଆସିବାକୁ ପଡିଲା କୋଦଳା। ଶାନ୍ତନୁ କହିଲା କି ତମେ ଗୋଟେ ଗୋଟେ ନଗେଇଛ ମାସ୍କ, ମୁଁ ବି ଗୋଟେ ଆଣିବି ମାସ୍କ। ଆଉ ଆ ନା ହଉଛି ବବୁଲୁ, ମାନେ ପ୍ୟାକେଟରେ ଖାଇ। ଶାନ୍ତନୁଠୁ ଦେଖି ମୁଁ ବି ଗୋଟେ କିଣିଦେଲି ଚୁଟି। ପୁଣି ଥରେ ଆମେ ଗାଁକୁ ଆସିଲୁ। ଗାଁରେ ଯେମିତି ପହଞ୍ଚିଲୁ ସମସ୍ତେ ହୋଲି ଖେଳୁଛନ୍ତି। ମୁଁ ଆଉ ତ ସମସ୍ତଙ୍କୁ ହୋଲି ଗୋଳି ଦେଲି। ଆଉ ଯାହାକୁ ମୁଁ ଫଗୁ ନଗେନି ଆଉ ଥରେ ଗଲି ହେରି ଫଗୁ ନଗେଇବା ପାଇଁ ଆର ସାହି। ଛୋଟ ପିଲାଟି ଆସି ଧାଇଁ ଧାଇଁ କହିଲା କି ଭାଇ ସେମାନେ ଆମେ ଟିକେ ନଗଉଛନ୍ତି ଆଚୁ। ଏବେ ଆମର ଯୁଦ୍ଧ ଲାଗିଗଲାଣି ଇଣ୍ଡିଆକୁ ପାକିସ୍ତାନ। ତା ଭିତରୁ କିଏ ହାରିବ କିଏ ଜିତିବ ଏ ପର୍ଯ୍ୟନ୍ତ ଧରା ପଡୁନାହିଁ। ଦେଖାଯାଉ ଆଗକୁ କଣ ହଉଛି। ବର୍ତ୍ତମାନ ଆମର ଇଣ୍ଡିଆ ପ୍ଲେୟାର ଜିତି ଯାଇଛନ୍ତି। ଏଇପଟେ ଆମର ଇଣ୍ଡିଆ ପ୍ଲେୟାର, ସେଇପଟେ ଆମର ପାକିସ୍ତାନ। ଆଜିର ବ୍ଲଗ ଯଦି ଭଲ ଲାଗିଥିବ ଜଲ୍ଦି ସବସ୍କ୍ରାଇବ କରିବେ।